ମୁଁ ମରିଗଲେ ମୋ ଅନ୍ତିମ ସଂସ୍କାର ବେଳେ ମୋତେ ବଧ ବେଶରେ ସଜାଇବେ ନାହିଁ। ମୋ ଅନ୍ତିମ ସଂସ୍କାର ମୁଁ ଜନ୍ମ ହୋଇଥିବା ଗାଁରେ କରିବେ। ମୁଁ ଶାଶୁଘର ଲୋକଙ୍କ ତାତ୍ସଲ୍ୟ ଆଉ ସହିପାରୁନି। ସବୁବେଳେ ଏସବୁ ଶୁଣି ମୁଁ ପୁରା ଅସହ୍ୟ ହୋଇପଡ଼ିଲିଣି। ଆଉ ଏ ଜୀବନ ଭଲ ଲାଗୁନି। ମୃତ୍ୟୁ ପୂର୍ବରୁ ଏଭଳି କିଛି ଶେଷ ଇଚ୍ଛା ଲେଖି ଜୀବନ ହାରିଦେଇଛନ୍ତି ଜଣେ ନବବଧୁ। ହରିୟାଣାର ସାଇବର ସିଟି ଗୁରୁଗ୍ରାମରେ ଜଣେ ନବବଧୁ ଋତୁଙ୍କର ମୃତ୍ୟୁକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହେଲେ ମୃତ୍ୟୁ ପୂର୍ବରୁ ତାଙ୍କ ହାତରେ ସେ ସୁଇସାଇଡ୍ ନୋଟ୍ ଲେଖିଯାଇଛନ୍ତି, ଯେଉଁଥିରେ ସେ ଆତ୍ମହତ୍ୟାର କାରଣ ଓ ଶେଷ ଇଚ୍ଛା ସମ୍ପର୍କରେ ସବୁକିଛି ଉଲ୍ଲେଖ କରିଛନ୍ତି। ଋତୁଙ୍କ ଭାଇଙ୍କ କହିବା କଥା, ଗତ ଫେବୃଆରୀ 18ରେ ଏହି ସଜ ସଜ 3 ମାସ ହେବ ଦିଲ୍ଲୀର ଚେତନ ନାମକ ଜଣେ ଯୁବକଙ୍କ ସହ ମୋ ଭଉଣୀର ବାହାଘର ହୋଇଥିଲା। ଆଉ ଭଉଣୀ MBA ପରେ ଚାକିରି କରିବାକୁ ଚାହୁଁଥିଲେ, ହେଲେ ତା ଶାଶୁଘର ଲୋକଙ୍କୁ ଏହା ପସନ୍ଦ ନଥିଲା। ସ୍ୱାମୀ ଶାଶୁ ଆଉ ପରିବାରର ଅନ୍ୟ ସଦସ୍ୟ ଯୌତୁକ ପାଇଁ ମୋ ଭଉଣୀକୁ ହଇରାଣ କରୁଥିଲେ, ଫଳରେ ମୋ ଭଉଣୀ ଜୀବନ ହାରିଦେଇଛି। ଋତୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ଯୌତୁକ ହତ୍ୟା ନେଇ ମାମଲା ରୁଜୁ କରିଛି ପୋଲିସ, ଆଉ ଏନେଇ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।